संग माने जय जगन्नाथ गौतम कुमार आउ एक नुआ वीडियो को आपको स्वागत। आज आम गोटे फिस्ट करुँ गाँ भोजी जहाँ कह जाए गाँ पिला मिसिकी राति पाइले नुआ वर्ष डिसेम्बर 31 फिस्ट चलो देखा आरंभ कर बर्तमान चुली खोला चली आम फिस्ट प्रस्तुत प्रशांत पूरा धईस हो गले पूरा कौ जगह पूरा माटी खोली सारे कि माटी बर्तमान मुझे हाथ पुरे बोधे लगुच पुरे आउ खोलना किसी हेनी प्रशांत पूरा धईस से करे आम भाई लाइट व्यवस्था कर हालजनी कौटी आनल हालजनी पूरा नहीं आ गोटे भाई चादर घरे हाँ रसुण के आनल कि नहीं है 50 आन विश्व विश्व आमर ये पठे आम मेम्बर सब माने फिस्ट हो तेल के 500 पियाज बाटी है ना खुदे ही काट देबा कौन करिया तुम कहून हाँ ये आम पियाज काटे ये रसुण छड़ाऊँ विश्व गोटा माती जो मैंने फिस्ट आज हम लास्ट वर्षकर शेष दिन आज रसुण तो अघट है जहाँफल रसुण आम नवा बाध्य ये रसुण ये रसुण प्रस्तुत पियाज प्रस्तुत रसुण भी प्रस्तुत सलनी तेल भी प्रस्तुत आउ ये कटाड़ी भी प्रस्तुत विश्व बाबू है आम बही लाइट प्रस्तुत हो फिस्ट माटी आउ कहीं खोख लाइट प्रस्तुत हो गला बर्तमान देखो आपण मानक देखौ पूरा लाइट जल ना काच मार का सुंदर भाव चुली खोला चलती भात प्रस्तुत हो भात पूरा नरम विश्व भात कहीं नरम कहीं है भात तो नरम भाई आउ पेज बाजला नहीं अल्प पानी था ताको बरम मारी देते भल होता गाड़ी बरा है डायरेक्ट न हां हां से बुझी हमरा जदी पानी मरी गला तो खाड़ी मरा कर देना मार देता तो सेतिर हां तो काड़ी की बड़ा भूल होला अरे जाऊ ही था जाऊ ही था ना थोड़ा पानी ता तू छड़िया पानी बाको उडलन देखु नहीं उठिनिया पानी गरम न होले बा छाड़ीबन ता पेज पानी गरम भातरा ला मेन भातरा गोटी गोटी इतने भल लागि भाई ये पानी हां तू बा कोड विराट रुसिया ए घर रुसिया सिलिकॉन रुसिया से तो ट्रॉज मार के देखी न तुम केते पानी मलानी केते पानी हेले ट्रॉज में
ଭାତ ଗୋଟି ଗୋଟି ହେଇଗଲା ନା ନାଇଁ? ଭାତ ପୁରା ଗୋଟି ଗୋଟି ହେଲା ଖାଲି ଟିକେ ଖାଲି ତମେ ଯୋଉ ଢାଳି ଦିଲେ ତା ଉପରେ ଗରମ ପାଣି ସେ ଭାତ এটা পট কিন্তু তাতিও না এটা ওলাই ପିଆଜ ଭାଜିବ ନା କଣ ଯୋଉ ଆଳୁ ଆଳୁ ବର୍ତ୍ତମାନ ତେଲରେ ଭଜା ଯାଉଛି ପ୍ରଶାନ୍ତ ବାବୁ ଏଠି ବସିଛନ୍ତି ଆମର ମେନ୍ ରୋଷେଇ ଆଜି ପପୁ ଭାଇ ଧଣିଆ ପତ୍ର ଆଉ ଆମ ଫିଷ୍ଟର ମେନ୍ ଯିଏ ମାନେ କର୍ମକର୍ତ୍ତା ମାନେ କୈଳାସ କୁମାର ଜେନା ସିଏ ଆମ ମେନ୍ କର୍ତ୍ତା ଭିଡ଼ିଓରେ ନିହାତି ଆସିବେ না তলা আছে লাঠি বাইর করতে হলা ଆଳୁ ତେଲରେ ଭଜା ହେଲା ପରେ ପୁଣି କଢ଼ା ହେଇଯିବ ଭୋକ ପ୍ରବଳ ଚିକେନ ହଉ ହଉ 12ଟା ହବ ତାପରେ ହାଲକା ଚେକ୍ କରିଦେଲି ଆଉ ହାଲକା ଜଳଖିଆ ମୋତେ ଗୋଟେ ଜଳଖିଆ ଦେଲା ହାଲକା ଆଳୁଟା ବର୍ତ୍ତମାନ କଷା ହେଉଛି ସରି ଆଳୁଟା ତେଲରେ ଭଜା ହେଉଛି ଆଳୁ କଡ଼ା ହେଇସାରିଲା ପରେ ମସଲା ମସଲା ପଡ଼ିବ ତାପରେ ଆମର ଚିକେନ ରନ୍ଧା ହେବ ତମ କଥାଟାକୁ ସିଏ ପ୍ରକଟ କରେ ଏ ଯେ ଲଙ୍କା ଗୁଣ୍ଡ ପକା ଗୁଣ୍ଡ ସବୁ କୁଆଡେ ଗଲା ପିଆଜ ପକେଇଛ ନା ପିଆଜ ତୁ କଣ ଟିକେ ନା କୁଆଉଛୁ ପିଆଜ ପକେଇଛୁ ପୁରାଣ ନୀଳାରେ ଏଇନା ଦେଖଉଥିଲା ରୋହିତ ଶୋକ ସେ ଧୂଆଁ ହଉଛି ନାଇଁ ସେଇ ସବୁ ଦେଖିବେ ପିଆଜ ପ୍ରସ୍ତୁତ ହେଇଗଲାଣି ଧୂଆଁ ଧୂଆଁଟା ଏ ଦେଖା ହଉଛି ଘରେ ରୋଷେଇ ପ୍ରସ୍ତୁତ ଚାଲିଛି ଭାତଟି ପ୍ରସ୍ତୁତ ନା ତୁ ଯାଉ ପୁରା ହେଇଯାଇଛି ଦେଖିବା ଟିକେ ମାଲ ମାଲ ଟିକେ ବାହାର କରି ଦେଖିବା ନା କଣ ମାଲ ଟିକେ ଦେଖିବା ଆମ ରୋଷେଇଆ ଭାଇକି ବାହାରୁନି ଆଉ ଟିକେ ପାଣି ଦେଇନ ନାଇଁ ଏ ତ ପାଣି ବାହାରୁ ନାଇଁ ପାଣି ଦିଅ ପାଣି ଆଉ ପାଣି ଦବ ଚିକେନ ପୁରା ପ୍ରସ୍ତୁତ ହେଇସାରିଲାଣି ପାଣି ପଡ଼ିతే ଦିଆ ହେଇନି ଆଉ ଗୋଳେଇ ସାଙ୍ଘାତିକ ପାଣି ବାହାରୁଛି ସବୁ ଚିକେନ ରାନ୍ଧି ଆଜି ପାଣି ଦିଆ ହବ ପାଣି ଅଳ୍ପ ଦେଇଦେବା କଷ ନା ଆଳୁ ପକେଇ ଦେ ଆଳୁ ପକେଇକି ପାଣି ଦେଇ ଆଳୁ ପକା ଆଳୁ ଦେଇଦେଲେ ଛାଣ ଟାଣ ଦେବାନି ହଁ ବର୍ତ୍ତମାନ ଆଳୁ ପାଣି ପଡ଼ିଲା ଦେଇଦେବା କଣ ଆଉ ଗୋଟେ ଆଳୁ ଦେବି ଦେଇକି ତୁ ଅଳ୍ପ ପାଣି ଦେଇ ଘୋରେଇ ଦେବୁ ହେଇଯିବ
ବେଶୀ ପାଣି ଦେବନି ସିଝିଯିବ। ଯୋଉ ଇଏ କର ଟର୍ଚ ଟି ମାରେ ପୁରା ସାପ ତାପସ କାଇଁ ଟର୍ଚ ହାରିବା ଦେଇଦେଲା। ଗୋଡେଇବାନି ଆଉ ନାଇଁ ଗୋଡେଇବାନି ପାଣି ମାରିଦଉ ପାଣି ତ ଦେଇକି ମାରିଗଲେ ଦେଇଦବ ପାଣି ଆଉ ପ୍ରାୟ କେତେବେଳେ ଆସି ପହଞ୍ଚିଲ? ମତେ କାହିଁ ଦେଖୁଛ ଆଉ ତମ ସାଙ୍ଗମାନେ ଶୋଇଛି କେଶବ ଚନ୍ଦ୍ର ଶୋଇଛି ତମେ କାହିଁ ଶୋଇନ? ବୃଷ୍ଟି ହବ ଆଜି ରାତି ପାଇଲେ କ'ଣ? ସୀମା ଅଛି ପିନ୍ଧିବ ବହୁତ ସମୟ ପରେ ମୋ ଭାଇ ବାହାରିଲେ ପଦାକୁ। ପାଣି ଦିଅ ଏ ଯୋଉ ଇଏ କଲା ଟିକେ ଜାଳ ଦିଅ ମତେ ମୁଁ କଷ୍ଟ ଚିକେନ ଏବେ କମ୍ପ୍ଲିଟ ତାପରେ ଆମେ ଚିକେନ କମ୍ପ୍ଲିଟ୍ ଆମ ବିଶ୍ୱ ଆମର ଚିକେନ ପୁରା କମ୍ପ୍ଲିଟ୍ ଦେଲେ। ଚିକେନ ଓହ୍ଲେଇ ଦେବା ଏବେ ତାପରେ ଖାଇବା ଆମେ ଖାଇବା ଘୋଡ଼େଇ ଦିଅ ଘୋଡ଼େଇ ଦିଅ। ଶୀତ ପ୍ରବଳ ଚିକେନ ଟା ଭଲ ସିଝିଛି ଘୋଡ଼େଇ ଦେବା ଦେଖେଇବା ଟିକେ ଏ କାର୍ଡ ଟିକେ ଦେଖେଇବା ନା ଠିକ୍ ଅଛି ହଁ ଦେଖେଇବା ପ୍ରସ୍ତୁତ ହେଇଗଲା ଏଥର। ରେଡି ବିକାଶ ବିଷୟରେ ଖାଇଦେଲି କରାଟ ଦେଖ ଆଖି ମିଳୁଛି ପିଆଜ ବଳିଥିଲା ଖଣ୍ଡେ ଆଣିଲ ବିକାଶ କୁମାର ଛାଏ ରାତିରେ କହିଲେ କାଗାଜି